ଗରିବ ବ୍ରାହ୍ମଣ କୁଳ ମଣିଷ ଜନ୍ମ ହୋଇ କି ପ୍ରକାର ହିନି ଅବସ୍ଥା ହେଉଛି ନ କହିଲେ ଭଲ, ନା ଖାଇବାକୁ ଗଣ୍ଡା ମିଳୁଛି, ନା ଖଣ୍ଡ ପିନ୍ଧିବାକୁ ମିଳୁଛି, ଶାସନର ଯୋଉ ଅବସ୍ଥା ନ କହିଲେ ଭଲ। କିନ୍ତୁ ଖୁସି ଖବରଟି ଆଜି ମିଳିଛି, ଅଯୋଧ୍ୟା ଆଜି ପରେ ରାମଚନ୍ଦ୍ର ରାଜା ହେଲେ ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଆଉ ଖାଇବାକୁ ଗଣ୍ଡା ମିଳିବ, ଆଉ ପିନ୍ଧିବାକୁ ମିଳିବ, ଆଉ କଣ ଅମର ଭାବ ଅଛି, ଆଉ କିଛି ଅସୁବିଧା ହବ ନାହିଁ। ଯେହେତୁ ମେହେକୁଳ ପୁରୋହିତ ନଗଲେ କଣ ଚଳିବ, ଅଯୋଧ୍ୟା କହିବାକୁ ପଡିବ ନା। ଆଉ ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ,
ମାତ୍ର ଖୁସି କଥା କଣ କି ଅଯୋଧ୍ୟା ରାମଚନ୍ଦ୍ର ରାଜା ହେବେ କାମ କରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ ଖାଇବାକୁ ମିଳିବ କଣ କଣ ହେଇଛି କି ମନ ଯାଇ ଶୁଣ ଭାତଟେ ହବ ଡାଲିଟେ ହବ ରାଇତା ନା ତୋ ମା ଭଇତା ସେଇଟା ହବ ଡେରି କରିବାନି।